ଲୋକନାଥ ରୋଡ୍ସ୍ଥିତ ଗଦାଧର ବିଦ୍ୟାପୀଠ ନିକଟରେ ସୁନେନା ଏଣ୍ଟରପ୍ରାଇଜ୍ ନାମକ ଏକ ସୁନାମଧନ୍ୟ ଦୋକାନ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଦୋକାନର ମାଲିକ ଜିତେନ୍ଦ୍ର ଦାସ ମହାପାତ୍ରଙ୍କ ମା ଗୌରମଣି ଦାସ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ଦାସ ମହାପାତ୍ର, ଅରବିନ୍ଦ ଖୁଣ୍ଟିଆ, ଶିବପ୍ରସାଦ ଦାସ ମହାପାତ୍ର ଏବଂ ପରିବାରବର୍ଗ ଉପସ୍ଥିତ ରହିଥିଲେ। ପୁରୀରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।